ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯୋଉଟା ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଓଡ଼ିଶାର ଗରିବ ଲୋକଙ୍କ ସହିତ ଓଡ଼ିଶାର ପାଖାପାଖି 3.5 କୋଟି ଓଡ଼ିଆଙ୍କ ସହିତ ଗରିବ ଓଡ଼ିଆଙ୍କ ସହିତ ସମ୍ବେଦନଶୀଳତାର ସହିତ ଯୋଡ଼ି ହୋଇଥିବା କଥା ସେଇ ପ୍ରସଙ୍ଗରେ ଆପଣମାନଙ୍କ ସାମ୍ନାରେ ଆଜି କିଛି କଥା ତଥ୍ୟ ରଖିବା ପାଇଁ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥିତ ହୋଇଛୁ। ବନ୍ଧୁଗଣ, କରୋନା ମହାମାରୀ ସମୟରେ, କରୋନାର କରାଳ ଦୁର୍ବିପାକ ସମୟରେ ଯେତେବେଳେ ଦେଶର ଜନସାଧାରଣ ଅତ୍ୟନ୍ତ ଦୁଃଖରେ ଥିଲେ, ସେ ସମୟରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ ସମସ୍ତଙ୍କୁ ମାଗଣାରେ ରାସନ ଦେବା ପାଇଁ ବ୍ୟବସ୍ଥା କରିଥିଲେ, ଯାହା ବଢ଼ିକି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଇଏ ଗରିବ କଲ୍ୟାଣ ଅନ୍ନ ଯୋଜନା ଚାଲୁଛି। କିନ୍ତୁ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲୋକଙ୍କୁ ଗରିବ କଲ୍ୟାଣ ଯୋଜନାରେ ଅନ୍ନ ଦେବା ପାଇଁ ଯେତେବେଳେ ଯୋଜନା କରିଛନ୍ତି ଏବଂ ମାଗଣାରେ ଅନ୍ନ ଯୋଗାଇ ଦେଉଛନ୍ତି, ସେତେବେଳେ ବିଜୁ ଜନତା ଦଳ ନେତୃତ୍ୱାଧୀନ ରାଜ୍ୟ ସରକାର ଓଡ଼ିଶାର ଗରିବ ଲୋକମାନଙ୍କର ଇଏ ଅନ୍ନ ଗରିବ କଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ଅନ୍ନ ଯୋଜନାରେ ବ୍ୟାପକ ହେରଫେର କରିବା ସହିତ ନିଜର ଆତ୍ମପ୍ରଚାର କିଭଳି ହେବ ସେଥିରେ ରାଜ୍ୟ ସରକାର ବ୍ୟସ୍ତ ରହିଛନ୍ତି, ତାର କେତୋଟି ତଥ୍ୟ ମୁଁ ଆପଣମାନଙ୍କର ସାମ୍ନାରେ ରଖିବା ପାଇଁ ଚାହେଁ। ବନ୍ଧୁଗଣ, ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ ଓଡ଼ିଶାରେ ରାସନ କାର୍ଡ଼ଧାରୀଙ୍କର ସଂଖ୍ୟା ହେଲା, ଯେଉଁଟା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ରାସନ କାର୍ଡ଼ଧାରୀ ଯେଉଁମାନଙ୍କୁ କି ଗରିବ କଲ୍ୟାଣ ଯୋଜନା ଅନ୍ନ ଯୋଜନାରେ ମଧ୍ୟ ସାମିଲ କରାଯାଇଛି, ସରକାରୀ ତଥ୍ୟ ଅନୁସାରେ ତାର ସଂଖ୍ୟା ହେଉଛି 92,83,193। ଗତ ମେ ମାସରେ, ମୁଁ ଏଠି ଉଦାହରଣ ରଖିବା ପାଇଁ ଚାହେଁ, ଗତ ମେ ମାସରେ ଗରିବ କଲ୍ୟାଣ ଯୋଜନାରେ ବୟାନବେ ହଜାର 83,193 ଜଣ କାର୍ଡ଼ଧାରୀଙ୍କ ମଧ୍ୟରୁ ରାସନ ନେଇଥିବା ସଂଖ୍ୟା ହେଉଛି, ଯେଉଁମାନେ ଫ୍ରିରେ ମାଗଣାରେ ରାସନ ଯେଉଁଟା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେଉଛନ୍ତି, ସେଟା ନେଇଥିବା ସଂଖ୍ୟା ହେଉଛି 87,39,494। ଅର୍ଥାତ୍ 5,43,649 ଜଣ କାର୍ଡ଼ଧାରୀ ଯେଉଁଟା ରାଜ୍ୟ ସରକାର ସୂଚୀ ପ୍ରସ୍ତୁତ କରିଛନ୍ତି, ସେତିକି କାର୍ଡ଼ଧାରୀ ରାସନ ନେଇନାହାନ୍ତି ମାଗଣାରେ ରାସନ। କିନ୍ତୁ ସେହି ମାସରେ, ସେହି ମେ, ଏଇ ଗତ ମେ 2021ରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ 92,83,193 ଜଣ କାର୍ଡ଼ଧାରୀଙ୍କଠୁ ଟଙ୍କାଟେ ଲେଖାଏଁ ଦେଇ, ଯେଉଁଟା ଖାଉଟି ଗୋଟେ ଟଙ୍କା ଦେଇକି ଚାଉଳ ନିଏ, ସେଟା 88,76,162 ଜଣ ନେଇଛନ୍ତି। ଅର୍ଥାତ୍ ମାଗଣାରେ ଲକ୍ଷେ କମ୍ ଲୋକ ନେଇଛନ୍ତି ଏବଂ ଟଙ୍କାଟେ ଦେଇକି ଲକ୍ଷେ ଅଧିକ ଲୋକ ନେଇଛନ୍ତି। ଠିକ୍ ସେମିତି ଜୁନ୍ ମାସରେ 88,23,034 ଜଣ ନେଇଛନ୍ତି ଏବଂ 4,54,451 ଜଣ ଗରିବ କଲ୍ୟାଣ ଯୋଜନାରେ ଅନ୍ନ ନେଇନାହାନ୍ତି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 4,04,858 ଜଣ ନେଇନାହାନ୍ତି। ଏଠି ମୋର ରାଜ୍ୟ ସରକାରଙ୍କୁ ଆମେ ପଚାରିବା ପାଇଁ ଚାହୁଁ ଯେ ରାଜ୍ୟ ସରକାର ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଯେଉଁ କାର୍ଡ଼ଧାରୀ 5 ଲକ୍ଷ ଯେଉଁ ନେଉନାହାନ୍ତି, 4,50,000ରୁ 5 ଲକ୍ଷ କାର୍ଡ଼ଧାରୀ, ସେ କାର୍ଡ଼ଧାରୀ କିଏ, ସେ ଭୂତ କାର୍ଡ଼ଧାରୀ କିଏ? ଏବଂ ଯେଉଁ କାର୍ଡ଼ଧାରୀ ରାସନ ନେଉନାହାନ୍ତି, ଯେଉଁ ବଞ୍ଚୁଥିବା ବଳୁଥିବା ରାସନ ଖାଉଛି କିଏ? ଗରିବ କଲ୍ୟାଣ ଯୋଜନାରେ ଗରିବମାନଙ୍କୁ
ମାଗଣାରେ ରାସନ ଯୋଗାଇ ଦେଉଥିବା ବେଳେ ରାଜ୍ୟ କେନ୍ଦ୍ର ସରକାର ତାକୁ ରାଜ୍ୟ ସରକାର ଠିକ ଭାବରେ ଆବଣ୍ଟନ କରି ନ ପାରିବାର ଇଏ ହେଉଛି ନଗ୍ନ ନମୁନା। ପ୍ରଧାନମନ୍ତ୍ରୀ ଏବଂ ଗରିବ କଲ୍ୟାଣ ଯୋଜନାର କାର୍ଡଧାରୀ ଯେଉଁଟା ରାସନ ନେଉଛନ୍ତି ହିତାଧିକାରୀ ଏବଂ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀ ରାସନ ନେଉଛନ୍ତି ଇଏ ଲକ୍ଷେ ତଫାତ କେମିତି? ରାସନ ଦୋକାନ ସମାନ, ସେ ସେଣ୍ଟର ସମାନ, ସେଇଠୁ ଟଙ୍କାଟେ ଦେଇକି ଲକ୍ଷେ ଅଧିକ ଲୋକ ନେଉଛନ୍ତି ଏବଂ ମାଗଣାରେ ଲକ୍ଷେ କମ୍ ଲୋକ ନେଉଛନ୍ତି। ଏହା ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଯେ ରାଜ୍ୟରେ ଭୂତ ହିତାଧିକାରୀଙ୍କର ତାଲିକା ଓଡ଼ିଶା ସରକାରଙ୍କ ପାଖରେ ଅଛି ଏବଂ ଏ ଭୂତ ହିତାଧିକାରୀଙ୍କର ଯେଉଁ ରାସନ କାର୍ଡଧାରୀ ଯେଉଁମାନେ ରାସନ ନେଉନାହାନ୍ତି ସେ ରାସନ ଖାଉଛି କିଏ? ଇଏ ସରକାର, ରାଜ୍ୟ ସରକାର ଇଏ ୟାର ଜବାବ ରଖିବାର ଆବଶ୍ୟକତା ରହିଛି। ଗୋଟିଏ ପକ୍ଷରେ ନରେନ୍ଦ୍ର ମୋଦି ଗରିବମାନଙ୍କ ପାଇଁ ମାଗଣାରେ ଅନ୍ନ ଯୋଜନା ଦେଉଥିବା ବେଳେ ଏଭଳିଆ ଗରିବ ଲୋକଙ୍କର ଅନ୍ନକୁ ହଡ଼ପ କରିବାର ଅଧିକାର ରାଜ୍ୟ ସରକାରକୁ ଦେଇଛି କିଏ? ତାର ଜବାବ ରଖିବାର ଆବଶ୍ୟକତା ରହିଛି। ବନ୍ଧୁଗଣ, କରୋନାର ପ୍ରଥମ ଲହରୀ ସମୟରେ ରାସନ କାର୍ଡ ଯେଉଁମାନଙ୍କ ପାଖରେ ଅଛି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କ୍ୟାସ୍ ଆକାରରେ ହଜାରେ ଟଙ୍କା ଲେଖା ଦେବା ପାଇଁ ଘୋଷଣା କରିଥିଲେ। ହଜାରେ ଟଙ୍କା ଲେଖା ଯେଉଁ ଦେବା ପାଇଁ ଘୋଷଣା କରିଥିଲେ ସେଥିରେ ବ୍ୟାପକ ହେରଫେର ମଧ୍ୟ ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି। ତାର ତଥ୍ୟ ପ୍ରମାଣ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ। ଏଥିରେ ଲକ୍ଷ୍ୟ ରଖାଯାଇଥିଲା 955,16,00,000 ଟଙ୍କା ଆବଣ୍ଟନ କରିବା ପାଇଁ, କିନ୍ତୁ ପାଖାପାଖି ଆପଣଙ୍କର 21 କୋଟି ଟଙ୍କା ଆବଣ୍ଟନ କରିପାରିଲେ ନାହିଁ। ଅର୍ଥାତ୍ ପାଖାପାଖି 2,05,638 ଜଣ ରାସନ କାର୍ଡଧାରୀଙ୍କର ଅତାପତା କିଛି ସରକାର ପାଇଲେ ନାହିଁ। ଯେଉଁ ତାଲିକା ରାଜ୍ୟ ସରକାର ନିଜେ ପ୍ରସ୍ତୁତ କରିଥିଲେ ସେ ତାଲିକାରୁ 2,05,638 ଜଣ ହଜାରେ ଟଙ୍କା କ୍ୟାସ୍ ନେବା ପାଇଁ ଆସିଲେ ନାହିଁ। ଇଏ ଆପଣଙ୍କୁ କେତେ ଦୂର ବିଶ୍ୱାସଯୋଗ୍ୟ? ଆପଣମାନେ ତାକୁ ବିଚାର କରିବେ। ଏଠି ମୁଁ ଆଉ ଗୋଟେ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ, ଯେଉଁଥିରେ ଯେଉଁ 934 କୋଟି ଟଙ୍କା ହଜାରେ ଟଙ୍କା ଲେଖା ଜଣକୁ ଆବଣ୍ଟନ କରିଛନ୍ତି ତାହା ମଧ୍ୟ ଠିକ୍ ଭାବରେ ହେଇନାହିଁ ବୋଲି ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି। ଯେଉଁଥିରେ ରାଜ୍ୟ ସରକାର ସିଏସ୍ଓ ଏସ୍ସିଏସ୍ଓ ମାନଙ୍କୁ ଚିଠି କରିଛନ୍ତି ଯେ ଆପଣମାନେ ଏଇ ଫର୍ମାଟରେ ଦିଅନ୍ତୁ, ଯେଉଁଟା ଆପଣ ଆବଣ୍ଟନ କରିଛନ୍ତି ତାହା ଠିକ୍ ନାହିଁ ବୋଲି ରାଜ୍ୟ ସରକାର ନିଜେ ଚିଠି କରିଛନ୍ତି। ଥରେ ନୁହେଁ, ବାରମ୍ବାର ଚିଠି କରିଛନ୍ତି। ଏଥିରେ ଲେଖିଛନ୍ତି, ଇଟ୍ ଇଜ୍ ସରି ଟୁ ଇନଫର୍ମ ୟୁ ଦ୍ୟାଟ୍ ୟୁ ହାଭ୍ ନଟ୍ ୟେଟ୍ ସବମିଟେଡ୍ ଦ ସ୍କିମ୍ ୱାଇଜ୍ ନମ୍ବର ଅଫ୍ ବେନିଫିସିଆରି କଭର୍ଡ ଆଣ୍ଡ ଟୋଟାଲ ନମ୍ବର ଅଫ୍ ବେନିଫିସିଆରି କଭର୍ଡ ଟୁ ଦି ଅଣ୍ଡର ସାଇନ୍ ଦ ୟୁ ସି ସବମିଟେଡ୍ ସୁଡ୍ ଟାଲି ୱିଥ୍ ଦ ନମ୍ବର ଅଫ୍ ବେନିଫିସିଆରି ମଲ୍ଟିପ୍ଲାଏ ବାଏ 1,000। ମାନେ ସରକାରଙ୍କ ପାଖକୁ ଯେଉଁ ତଥ୍ୟ ଆସିଛି, ଯେଉଁ ଡାଟା ଆସିଛି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯେଉଁଟାକି 2,934 କୋଟି ଟଙ୍କା ବାଣ୍ଟିଛୁ ତାହା ଠିକ୍ ନାହିଁ ବୋଲି ରାଜ୍ୟ ସରକାର ନିଜେ ପତ୍ର ମାଧ୍ୟମରେ ସିଏସ୍ଓ ଏସ୍ସିଏସ୍ଓ ଏବଂ ତାଙ୍କର ଡିପାର୍ଟମେଣ୍ଟକୁ ଚିଠି କରିଛନ୍ତି। 2,00,000 ଲୋକଙ୍କର ତ ଠିକଣା ନାହିଁ, କିନ୍ତୁ ଯେଉଁଟା ବଣ୍ଟା ହେଇଛି ବି ସେ କଥା ଠିକ୍ ନାହିଁ। ଏ କଥା ରାଜ୍ୟ ସରକାର ନିଜେ ସ୍ୱୀକାର କରୁଛନ୍ତି ଏବଂ ଏ ଯେଉଁ PDS ସିଷ୍ଟମରେ କେତେ ବଡ଼ ହେରଫେର ରହିଛି ଇଏ ଆପଣମାନଙ୍କ ସାମ୍ନାରେ ଏ ତଥ୍ୟ ଆମେ ରଖିଛୁ। ବନ୍ଧୁଗଣ, ଏଥିରେ ମୁଁ ଆଉ ଗୋଟେ କଥା ଉଲ୍ଲେଖ କରିବା ପାଇଁ ଚାହେଁ। ଗୋଟିଏ ପଟେ କେନ୍ଦ୍ର ସରକାର ପ୍ରଚୁର ମାତ୍ରାରେ ଖାଦ୍ୟଶସ୍ୟ ଗରିବ ଲୋକଙ୍କ ପାଇଁ ଯୋଗାଇ ଦେଉଥିବା ବେଳେ ଗୋଦାମ ଘର ଅଛି, ଗୋଦାମରେ ଆପଣଙ୍କର ଆଲଟମେଣ୍ଟ ହେଇଛି ଜିଲ୍ଲାମାନଙ୍କୁ, କିନ୍ତୁ ଜିଲ୍ଲାର ପ୍ରଶାସନିକ ଅବହେଳା କାରଣରୁ, ରାଜ୍ୟ ସରକାରଙ୍କର ଗରିବମାନଙ୍କ ପ୍ରତି ଅବହେଳା କାରଣରୁ, ଗରିବ କଲ୍ୟାଣ ଯୋଜନାର ଅବହେଳା କାରଣରୁ ଆଜି ଖାଦ୍ୟଶସ୍ୟ ଉଠିକି ଯାଇପାରୁନାହିଁ, ଲିଫ୍ଟିଂ ହେଇପାରୁନାହିଁ, ବଣ୍ଟା ଯାଇପାରୁନାହିଁ। ଏ କଥା ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି। ଗତ 14-7 ଦିନ ସେ ଚିଠି କରିଛନ୍ତି ସମସ୍ତ ସିଏସ୍ଓ ଏସ୍ସିଏସ୍ଓକୁ, ପୁଅର ଲିଫ୍ଟିଂ ଅଫ୍ ଫୁଡ୍ ଗ୍ରେନ୍ ଅଣ୍ଡର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା 95% ଲିଫ୍ଟିଂ କରିନାହାନ୍ତି, 94% ଲିଫ୍ଟିଂ କରିନାହାନ୍ତି ଅନେକ ଜିଲ୍ଲା। ଏଠି ତଥ୍ୟ ସହିତ ଅଛି ଆପଣମାନଙ୍କ ସାମ୍ନାରେ, ମୁଁ ଏଇଟା ରଖୁଛି। ରାଜ୍ୟ ସରକାର ନିଜେ ସ୍ୱୀକାର କରୁଛନ୍ତି ଯେ ସିଏ ଲିଫ୍ଟିଂ କରିପାରୁନାହାନ୍ତି, ଲୋକମାନଙ୍କୁ ଦେଇପାରୁନାହାନ୍ତି। ଏବଂ ଯେଉଁ କଥା ମୁଁ କହିଲି, ଯେଉଁ ହଜାରେ ଟଙ୍କା ଲେଖା ଆବଣ୍ଟନ, ଇଏ କଥା ଆଜି ଲୋକାୟୁକ୍ତଙ୍କ ପାଖରେ କେସ୍ ମଧ୍ୟ ପେଣ୍ଡିଂ ହେଇଛି, ରାଜ୍ୟ ସରକାର ଜବାବ ଦେଇପାରୁନାହାନ୍ତି।
जो हजार टंका बंटन कले ठीक रे करते बेनिफिशियरी कर से दुई लक्ष लोक जो बांटी पारे से लक्ष लोक कुआडे किभली भाव में राशन कार्ड दिया तार उत्तर मध्य राज्य सरकार रखी पारना एटी मु बंधुगण आउ गोटे कथा कहवापी चाहे जो प्रधानमंत्री गरीब कल्याण योजन आपण मैंने जाथे ये योजना अंतर्गत केन्द्र सरकार सबू खर्च निजे बहन करती मागणारे राज्य को जोगे दिंती राज्य सरकार दायित्व है केवल बंटन करके जाणे लोक मानकर सचेतनता लोक मानकर अवेयरनेस केन्द्र सरकार चिठी करते राज्य सरकार को जे यहाँ केन्द्र द्वारा एप्रूव्ड बैनर केन्द्र द्वारा एप्रूव्ड पोस्टर एवं सबू जो डिजाइन जो पीडीएस डिस्ट्रीब्यूशन सिस्टम जो दि जाऊँगी केन्द्र सरकारी ऑफिस मानकरे जो लोकंर जानवर जगह अच्छी जनगहलीपूर्ण स्थान मानकरे सबू जगार बैनर पोस्टर होर्डिंग लगे तार फोटो पठेबे जो बेनिफिशियरी मैंने अच्छा गरीब कल्याण योजन से गरीब कल्याण योजना ठीक भाव में खाद्य शस्य पाँच एवं ठीक भाव में नौ तार वीडियो मध्य करके ईमेल करने केंद्र सरकार तरफ राज्य सरकार को पत्र दिया किंतु अत्यंत दुर्भाग्यजनक कथा लज्जाजनक कथा जो गरीब कल्याण योजन राज्य सरकार चारणार भी भूमिका नहीं कौनसी आर्थिक भूमिका नहीं सीए अति निर्लज भाव में आत्मप्रचार करने केन्द्र द्वारा पचारी पोस्टर न लगे निजर पोस्टर यहाँ सबू केन्द्र लगे।